अर्गस न्यूज को स्वागत करुच्ची मु राधाराणी आम सहित आज जी अच्छा परिचय जदि मु देबी तो बहुत दीर्घ हो तबे आमे आज सहित कथा तांकर निकटरे प्रकाशित होइथिबा पुस्तक बाट अबाट संपर्क आमे तांकु तो जानिचे तबे आज से बही संपर्क तांकर ठारु किछि जानिबा मु स्वागत करुच्ची लेखिका भास्वती बासु को अर्गस को स्वागत करुच्ची मैडम आपणकर एबे एबे प्रकाशित होइछि बही बाट अबाट से संपर्क आपण कौन कहबे बाट अबाट मो पिला बेलर किछि स्मृति आउ किछि नुह एकदम छोट बेलू जब मोर आखि फिटिला कह ग जापारि दुनिया को सेते बेल ठारू कि बाट जा मैंने बेसी बाट आसनी मोर जीवन स्मृति आरंभ हो पा बेलू आग को देखा जाऊ आपण बही जो लिखी से आपण कही आपण को पछक फेरला बेलू शैशवटा स्पष्ट देखा जाऊवनटा ता अपेक्षा कम देखा या पछरे रहस्य कौन असल मोर मोर स्मृति शक्ति टी कम तो मु बहुत भूले एत भूले जे कह गले मैंने आज सकाल बेला कौन होचारे मुपर लोक भूली जाए अच्छी असुविधा किंतु जितेबले मु पछक फेरी चाहे मो पिला बेलटा मत स्पष्ट देखा जाए रहस्य कि भी नुहे रहस्य हूँ मोर स्मृति जी मन पड़े से अच्छी मोपाई जी मन ना से गोटे कथा बही पढ़ला बेलू पाठक कौन पढ़े आपण पिलादिन कथा जानवे आपण जीवन कथा जानवे यही तक जानवापी बाट अबाट ना आउ कि रही भितर एक्चुअली बाट अबाटर मुझकी अच्छी मो आखपाखर मनीष मैंने से समयटा अच्छी जिते बड़े खूब छोटियाटी थी भुवनेश्वर अलग प्रकार थिला मुझे जन्म नहीं जो बड़ होती से बापूजी नगर चित्र अलग थिला तो बाट अबाट केवल मो कथा नुहे बाट अबाट गोटे समय कथा ता सहित मोर किसी आकांक्षार कथा मु जो मान को समस्ते जानती किसी लोक अच्छा भितर जो मैंने परिचित लोक से मानक मो आखिरे देखार कथा निज कथा निजे लेखिले किसी असुविधा है द्वंद आसलानी जे को कथा लेखिबे को कथा लेखिबेनी पाठक पढ़िबे को कथा तांको कुहा जीव न कुहा जीव जेते बेले लेखिबा आरंभ कली मु आगुर कविता लेखुतिली गद्य लेखु नथिली मोर जणे बड़ भाई हेबे साहित्य जगत रे प्रकाश महापात्र सीए प्रथमे कहय कर्म कले जे तू गद्य लेख मु जानी पार नी कौन लेखी कहले जहा जहा सामने देखुचु से लेख से मो मन आसला जहाँ मन अच्छी से लेखिकी रखे आते बड़े जीवन रहा लिखुची जीवन स्मृति कथा लिखुची एटा तो उपन्यास नुह जीवन स्मृति में खाद मिशि न थाए से साहस नथिले मु लेखिबा को आरंभ करिबाटा दृष्टता बाट बाट लेखिला बेलू मु गोटे जिनस निजक प्रमिस करी मु जहाँ जाणी मो आखिरे जहाँ देखी जोटा मु जाणी सत बोली से सतटा लिखी हुए तो से सतटा अन्य कहापाई अलग किसी हो पारे अन्य कहापाई मिछ हो पारे किंतु जो सतटा मोपाई सत से खाद मिसेबी ये गोटे कथा आसुची बही आपण बारंबार लिखिंट आपण दुष्ट थिले ए दुष्ट थिबार रहस्य कौन ए जो दुष्टामी एबे भी अच्छी ना से दुष्टामी को पछरे छाड़ी मो झियो कहे जे मामा मोर कौन सी सांगर माँ तम भाया नुहंती मैंने मुझे भी टिके पागल एबे भी पिलाड़ियामी अच्छी मोर पिला बेलटा को पिला समयटा हुए तो पछक छाड़ दे कि पिलाड़ियामीटा को सांगे नहीं कि चली दुष्ट थी मैंने आक्षरिक भाव दुष्ट थी मैंने या नुह कहीदे दुष्ट थी मुझ सत को सत दुष्ट थी मत संभाल टे कष्ट दुष्ट थी बोली
ପ୍ରୋବ୍ଲେମ୍ରେ ପଡ଼ିଛି, ବହୁତ ଥର ପ୍ରୋବ୍ଲେମ୍ରେ ପଡ଼ିଛି, ସରି, ଦୁଷ୍ଟ ଥିଲି ବୋଲିକି ବହୁତ ଥର ପ୍ରୋବ୍ଲେମ୍ରେ ପଡ଼ିଛି, ଏବଂ ବୋଧହୁଏ ଦୁଷ୍ଟ ଥିଲି ବୋଲିକି ସେ ପ୍ରୋବ୍ଲେମ୍ ମାନଙ୍କରୁ ନିଜେ ବାହାରିଛି କାହାର ସାହାଯ୍ୟ ନ ନେଇକି। ବହୁତ ଭଲ କଥା ଯେ ସେ ଦୁଷ୍ଟାମୀର କଥା, ନିଜ ଦୁଷ୍ଟାମୀର କଥା ନିଜେ ପାଠକଙ୍କ ପାଖରେ ଆପଣ କହୁଛନ୍ତି। କୁହାଯାଏ ମନ କଥା କହିଲା ପରେ ହାଲକା ଲାଗେ, ଆପଣ କେତେ ହାଲକା ଅନୁଭବ କରୁଛନ୍ତି ବହିଟି ପ୍ରକାଶ ପାଇବା ପରେ? ମନ କଥା ସରିନି, ସେଥିପାଇଁ ହାଲକା ହେଇନି। ଯେତିକି ଲେଖିଛି ସେଇଟା ତ କହିବାକୁ ଗଲେ ମୋ ଜୀବନର 30% ନା, ତାପରେ ବି ଆହୁରି କିଛି ଅଛି, ତ ହାଲକା ହେବାର ସମୟ ବୋଧେ ଏପର୍ଯ୍ୟନ୍ତ ଆସିନି। ତାମାନେ ପାଠକଙ୍କୁ ବାଟ ଅବାଟ ପରେ ଆଉ କିଛି ଉପହାର ବି ମିଳିବ? ହଁ, ବାଟ ଅବାଟ ପରେ ବାଟ ଅବାଟ ଲେଖା ଚାଲିଛି। ମାନେ ବର୍ତ୍ତମାନ ଯେଉଁ ବାଟ ଅବାଟ ପାଠକ ପଢ଼ିବେ ତା ପୁଣି ଆଉ ଗୋଟିଏ ବାଟ ଅବାଟ ଆସିବ, ଦ୍ୱିତୀୟ ଭାଗ ତା'ର ନିହାତି ଆସିବ ବୋଲି ଆପଣ କହୁଛନ୍ତି। ଏ ପ୍ରତିଶ୍ରୁତି ନିହାତି ଭାବରେ ପାଠକମାନଙ୍କୁ ଆନନ୍ଦିତ କରିବ। ତେବେ ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, କିନ୍ତୁ ଆପଣଙ୍କୁ ସବୁଠାରୁ ଖୁସି କେଉଁ କ୍ଷେତ୍ରରେ ମିଳିଲା? ମୋତେ ସବୁଠୁ ଖୁସି ଲାଗେ ମଞ୍ଚରେ। ମୁଁ ଲେଖିକା ନୁହଁ, ମୁଁ ଅଭିନେତ୍ରୀ, ଆଉ ଅଭିନେତ୍ରୀ ହିସାବରେ ଯେତେବେଳେ ମଞ୍ଚରେ ଠିଆ ହୁଏ ସେଇଟା ମୋର ସବୁଠାରୁ ସୁଖଦ ମୁହୂର୍ତ୍ତ। ମୁଁ ସେଠି ନିଜକୁ ମହାରାଣୀ ବୋଲି ଭାବେ, ମଞ୍ଚଟା ମୋ ରାଜତ୍ୱ ବୋଲି ଲାଗେ। ବାକି ସବୁ କିଛି ଏମିତି ଏମିତି ଆସିଛି, ଏମିତି ଆସିଛି ମାନେ କେବଳ ନିଜକୁ ନିଜ କଷ୍ଟଟାକୁ ବାହାର କରିବାର ମାଧ୍ୟମ ହିସାବରେ ଲେଖା ଆସିଛି, ସେ କବିତା ହଉ ବା ବାଟ ବାଟ ହଉ, କିନ୍ତୁ ଏନ୍ଜୟ କରେ ମୁଁ ମଞ୍ଚକୁ। ତେବେ ଦେଖନ୍ତୁ ଆପଣ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ବିଭିନ୍ନ ପୁରସ୍କାରର ଅଧିକାରୀ, ତେବେ ସାହିତ୍ୟ ସୃଜନ କ୍ଷେତ୍ରରେ ପୁରସ୍କାରକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି? ମୁଁ ଜାଣିନି, ମୋ ପାଇଁ ପୁରସ୍କାର ଗୋଟେ ଉତ୍ସାହ ନିଶ୍ଚିତ, ପୁରସ୍କାର ଦାୟିତ୍ୱ ବି ବଢ଼ାଏ, ଏବଂ ସାହିତ୍ୟ କ୍ଷେତ୍ରରେ ପୁରସ୍କାରର ନିଶାଟା ଆସଲରେ ମୋର ନାହିଁ ନାହିଁ ମାନେ ମୁଁ ତ ସାହିତ୍ୟଟା ଅସଲରେ ଲେଖିବା ପାଇଁ ଲେଖେ ନା, ମୁଁ ଟିକେ ଆଗରୁ କହିଲି ନା ମୁଁ ଲେଖିକା ନୁହଁ। ଯେତେବେଳେ କିଏ ଜଣେ କହି ପଢ଼ି ଦେଇକି କହିଦିଏ ଯେ ଅପା ବହୁତ ଭଲ ଲାଗିଲା, ମୁଁ ପୁରସ୍କୃତ ହୋଇଯାଏ। ମାନେ ପାଠକଙ୍କ ସ୍ୱୀକୃତି ହିଁ ଆପଣଙ୍କର ସମ୍ବଳ ବୋଲି ଆପଣ ଭାବୁଛନ୍ତି ଲେଖା କ୍ଷେତ୍ରରେ। ତେବେ ଏବେ ଆଉ ଗୋଟିଏ କଥା ଆସୁଛି, ଫେସବୁକ୍ରେ ଆମେ ଲେଖା ପୋଷ୍ଟ କରୁଛେ ଆଉ ଦିନକୁ ଦିନ ଲେଖା ଚୋରି ହେବା କଥାଟା ଆଗକୁ ଆସୁଛି, ଏ ବିଷୟରେ ଆପଣ କ'ଣ କହିବେ? ମୋର ଗୋଟେ ବାନ୍ଧବୀ ଅଛି, ସିଏ ମୋତେ କହେ ଯେ ଲୋକ ମହୁ ଫେଣାରୁ ମହୁ ଚୋରେଇ ନେଇପାରିବେ, କିନ୍ତୁ ମହୁ ତିଆରି କରିବାର କଳାଟା ଚୋରେଇ ପାରିବେନି, ଚୋରିଟାକୁ ଆମେ ଅଟକେଇ ପାରିବାନି, କିନ୍ତୁ ଆମ ସୃଜନଶୀଳତାକୁ ତ କେହି ଚୋରି କରିପାରିବେନି। ଯେଉଁମାନେ ଚୋରି କରିକି ଫେମସ୍ ହେଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ ଡର ରହୁଛି, ତାଙ୍କ ଭିତରେ ଗ୍ଲାନି ରହୁଛି, ତ ମୋତେ ଲାଗେ ନା ବହୁତ ବଡ଼ ଜିନିଷ। ତେବେ ହଁ, ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ କହିବି ଯେ ନିଜ ସୃଜନଶୀଳତାକୁ ବଢ଼େଇବା ପାଇଁ, ନିଜ ଚେଷ୍ଟାରେ କିଛି ଲେଖିବା ପାଇଁ ସେଥିରେ ଅଧିକ ଆନନ୍ଦ ଥାଏ। ଆଉ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ, ଯେତେବେଳେ ଆମେ କବିତା ଲେଖୁ ଗପ ଲେଖୁ ପାଠକ ସଂଖ୍ୟା କୁଆଡ଼େ କମି କମି ଆସୁଛି, ଏ କଥା ଆପଣ କେବେ ଅନୁଭବ କରିଛନ୍ତି? ଦେଖନ୍ତୁ, ଆଗକୁ ବହିମେଳା ଆସୁଛି, ବହୁତ ଭିଡ଼ ହୁଏ, ତୀର୍ଥସ୍ଥାନ ଭଳିଆ ଲାଗେ, ମୋତେ ଲାଗେ ନା ପାଠକ ସଂଖ୍ୟା କମୁଛି ବୋଲିକି। ଆଉ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ସୋସିଆଲ ମିଡ଼ିଆ ଗୋଟେ ଗୋଟେ ପ୍ଲାଟଫର୍ମ ଆମକୁ ଦେଇଛି ଲେଖିବା ପାଇଁ ପଢ଼ିବା ପାଇଁ, ତ ମୋତେ ଲାଗୁଛି ଯେ ପାଠକ ସଂଖ୍ୟା ବଢ଼ଉଛି ଏଥିରେ, ମାନେ ଏଇ ଯେଉଁ ମିଡ଼ିଆ ସିଏ ପାଠକଙ୍କ ସଂଖ୍ୟା ବଢ଼େଇ ଦେଇଛି, ଯେଉଁମାନେ ପଢ଼ୁନଥିଲେ ଆଗରୁ ସେମାନେ ବି ପଢ଼ିବାକୁ ଆରମ୍ଭ କରିଛନ୍ତି। ସର୍ବୋପରି ଆପଣ ପାଠକଙ୍କୁ କ'ଣ କହିବେ? ବହି ତ ଆପଣ ପଢ଼ୁଛନ୍ତି, ସୋସିଆଲ ମିଡ଼ିଆରେ ଲେଖା ପୋଷ୍ଟ କରୁଛନ୍ତି, ବହି ସମ୍ପର୍କରେ ପୋଷ୍ଟ କରୁଛନ୍ତି, ପାଠକଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ମୁଁ ବାର୍ତ୍ତା ଦେବାରେ ବିଶେଷ ଅଭ୍ୟସ୍ତ ନୁହଁ, ପାଠକଙ୍କୁ ଗୋଟିଏ କଥା କହିବି, ସେ ପାଠକ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଯେତେବେଳେ ଗୋଟେ ଲେଖା ଦେଖୁଛନ୍ତି, ଯେତେବେଳେ ଗୋଟେ ନାଟକ ଦେଖୁଛନ୍ତି, ଯେତେବେଳେ ଗୋଟେ ସିନେମା ଦେଖୁଛନ୍ତି,
ସେତେବେଳକୁ ଦୁଇଟା ଜିନିଷ ହେବା ଦରକାର ଜଣେ ପାଠକ, ଗୋଟିଏ ହେଉଛି ଦରଦୀ ଆଉ ଗୋଟିଏ ହେଉଛି ରସିକ। ଯଦି ରସ ଗ୍ରହଣ କରିପାରୁନାହାନ୍ତି ପାଠକ, ତାହେଲେ ସେ ପାଠକ ନୁହନ୍ତି। ଆଉ ଯଦି ଗୋଟିଏ ଲେଖା ପଛର ପରିଶ୍ରମ, ଯଦି ଗୋଟିଏ ସୃଜନଶୀଳ ଜିନିଷ ପଛର ପରିଶ୍ରମଟା ତାଙ୍କର ନଜରକୁ ଆସୁନି, ସେ ସେତିକି ଲେଖା ପ୍ରତି ଦରଦୀ ହେଇପାରୁନାହାନ୍ତି, ତାହେଲେ ପାଠକ ହେଇପାରିବେନି। ତ ପାଠକ ହେବା ବି ଗୋଟେ ବଡ଼ ଜିନିଷ, ସମସ୍ତଙ୍କ ଭିତରେ ପାଠକୀୟ ଗୁଣ ନଥାଏ। ହୁଏତ ସମସ୍ତେ କିଛି ନା କିଛି ଲେଖିଦେଇପାରନ୍ତି, କିନ୍ତୁ ପାଠକ ହେବାଟା ବଡ଼ କଥା। ମାନେ ପାଠକ ବହୁତ କଷ୍ଟ କାମ କରୁଛନ୍ତି। ତେବେ ଆପଣଙ୍କର ଯେଉଁ ପୁସ୍ତକ ରହିଛି ବାଟ ଅବାଟ, ତା'ର ପ୍ରଚ୍ଛଦ ପଟ, ତା ବିଷୟରେ କିଛି କୁହନ୍ତୁ। କାରଣ ଅତି ଚମତ୍କାର ହେଇଛି, ଆମେ ଯଦି ବହିଟିକୁ ଦେଖିବା ତେବେ ସେ ପ୍ରଚ୍ଛଦ ପଟ ପଛରେ କାହାର ଭାବନା ରହିଛି, ଆପଣ ନିଜେ ଭାବିଥିଲେ ନା କ'ଣ ରହିଛି, ସେ ସମ୍ପର୍କରେ କିଛି କୁହନ୍ତୁ। ଆମେ ବାଟ ଅବାଟ ପୂର୍ବରୁ ବହୁତ ଥର ତା'ର ପ୍ରଚ୍ଛଦ ନେଇକି ଚିନ୍ତା କରିଛୁ, ମାନେ ଆମ ପରିବାର ଲୋକ ମିଶିକି ଏବଂ ପ୍ରକାଶକ, ମୁଁ, ଆମେ ସାଙ୍ଗମାନେ ସମସ୍ତେ ବିଭିନ୍ନ ଭାବରେ ତାକୁ କ'ଣ ହେଇପାରେ, କିଛି ଆଙ୍କିବା, କିଛି କ'ଣ କରିବା। ତା ଅଳ୍ପ ଦିନ ପୂର୍ବରୁ ଆମେ ଗୋଟେ ଫିଲ୍ମ କରୁଥିଲୁ, ଯେଉଁଥିରେ ମୁଁ ଆଉ ମୋ ଝିଅ ଏକାଠି ଆକ୍ଟିଂ କରୁଥିଲୁ। ଏବଂ ସେ ଯେତେବେଳକୁ ସେ ଫିଲ୍ମର ଗେଟଅପ୍ଟା ନେଇନେଲା, ସେ ଯେଉଁ ବ୍ଲୁ ଡ୍ରେସ୍ ଆଉ ଦୁଇପଟେ ବେଣି, ମୋତେ ତା ଭିତରେ ମୋ ପିଲାବେଳଟା ଦେଖାଗଲା। ଏବଂ ସେଇ ସିନେମାର ଗୋଟିଏ ସର୍ଟକୁ ଆମେ ୟୁଜ୍ କଲୁ ବାଟ ବାଟର ପ୍ରଚ୍ଛଦ ପାଇଁ, ମେକର୍ ଠାରୁ ଅନୁମତି ନେଇକି, ଯେ ସେ ଯେଉଁ ଏକାକିତ୍ୱ, ସେ ଯେଉଁ ପ୍ରଚ୍ଛଦ ଭିତରେ ଝିଅଟି ବସିଛି ଏବଂ ଦିଗନ୍ତ ବିସ୍ତାରୀ ପାଣିଟା, କେହି ପାଖାପାଖି କେହି ନାହାନ୍ତି, ସ୍କୁଲ ଡ୍ରେସ୍ଟିଏ, ସେଠି ମୋତେ ମୋ ଝିଅ ଭିତରେ ପୁରାପୁରି ଭାସ୍ୱତୀ ବସୁର ପିଲାବେଳଟା ଦେଖାଯାଇଥିଲା। ତ ମୁଁ ଆଉ କିଛି ଚିନ୍ତା କରିପାରିଲିନି, ଆଉ କୌଣସି ପ୍ରଚ୍ଛଦ ତା ପାଇଁ ମାନେ ବୋଧହୁଏ ସହଜ ହେଇନଥାନ୍ତା ଗ୍ରହଣ କରିବା, ଯେତିକି ଗ୍ରହଣ ତାକୁ କରିହେଉଛି। ବହୁତ ଭଲ କଥା, ଆଗକୁ ପୁସ୍ତକ ମେଳା ଅଛି, ନିହାତି ଭାବରେ ଆମ ପାଠକମାନେ ବହିଟି ସଂଗ୍ରହ କରିବେ, ବାଟ ଅବାଟ ପଢ଼ିବେ ଏବଂ ଜାଣିବେ ଯେ ଜୀବନରେ ହସି ହସି ଦୁଷ୍ଟମୀ କରିକି କେମିତି ବଞ୍ଚିବାକୁ ପଡ଼େ। ଆଉ ମାନେ ପୁସ୍ତକ ମେଳାରେ ମୁଁ ବର୍ଷା ପବ୍ଲିକେସନ୍ର ଷ୍ଟଲ୍ରେ ମୁଁ 2 ଦିନ ରହିବି ମୋ ପାଠକମାନଙ୍କ ପାଇଁ, 11-12 2 ଦିନ, 11 ତାରିଖ ଏବଂ 12 ତାରିଖ। ଯେଉଁମାନେ ବି ଦେଖା କରିବାକୁ ଚାହୁଁଛନ୍ତି, ବହି ସଂଗ୍ରହ କରିବାକୁ ଚାହୁଁଛନ୍ତି ମୋ ଠାରୁ, ସେମାନେ ଆସିପାରିବେ। ନିହାତି ଭାବରେ ଏହା ପାଠକମାନଙ୍କ ପାଇଁ ଖୁସି ଖବର ଯେ ପୁସ୍ତକ ମେଳାରେ ଆମେ ବାଟ ଅବାଟ ସଂଗ୍ରହ କରିବା ସହିତ ସେଥିରେ ଲେଖିକାଙ୍କର ସାକ୍ଷର ଆମେ ଗ୍ରହଣ କରିପାରିବା ତାଙ୍କ ପାଖରୁ। ତେବେ ଶେଷରେ ଏତିକି କହିବି ଯେ ପାଠକ ଯଦି ସାହିତ୍ୟ ପଢ଼ିବେ, ତାହେଲେ ଆମ ଭାଷା ସାହିତ୍ୟଟା ଉଜ୍ଜଳ ହେବ। କାରଣ ଲେଖକ ଲେଖିକାମାନେ ଲେଖୁଛନ୍ତି, କିନ୍ତୁ ଆମ ଦାୟିତ୍ୱ ଆମେ ବହିଟି ସଂଗ୍ରହ କରି ପଢ଼ିବା। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛୁ, ଧନ୍ୟବାଦ।